ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କୁ ଦ୍ୱିତୀୟର ଝୁଲଣର ଦ୍ୱିତୀୟ ପାଠକୁ ଆପଣମାନଙ୍କୁ ସ୍ୱାଗତ। ଆଜି କ'ଣ ପଢ଼ିବା? ହୋଲିର ମଜା। କ'ଣ ପଢ଼ିବା? ହୋଲିର ମଜା। ହୋଲିରେ ତୁମମାନେ ମଜା କରୁଛ ନା ନାହିଁ? ବିଭିନ୍ନ ରଙ୍ଗ ବେରଙ୍ଗରେ ଖେଳି, ସାଙ୍ଗସାଥିମାନଙ୍କ ସହିତ ଖେଳି ବହୁତ ମଜା ହେଉଛି। ତ ସେ ବିଷୟରେ ଆମେ ଆଜି ପାଠଟି ପଢ଼ିବା। ଏ ପାଠରେ କ'ଣ ଦେଇଛି ନା, ଗୋଟେ ଭାଇ ଭଉଣୀ ଥିଲେ ଘରେ, ବାପା ମା ଆଉ ଭାଇ ଭଉଣୀ ଥିଲେ। ସେ ଭାଇ ଭଉଣୀ ହୋଲିକୁ କିପରି ମଜା କଲେ, ସେ ବିଷୟରେ ଆମେ ପଢ଼ିବା। କ'ଣ ଦେଇଛି ପ୍ରଥମେ ଦେଖ। ଗଙ୍ଗାଧର ବସି ପାଠ ପଢ଼ୁଥାଏ। ଗଙ୍ଗାଧର ବସି କ'ଣ କରୁଥାଏ? ପାଠ ପଢ଼ୁଥାଏ। ବାପା ଅଫିସରୁ ଆସି ପହଞ୍ଚିଲେ। ଗଙ୍ଗାଧର ବସିକି ପାଠ ପଢ଼ୁଥିଲେ। ବାପା ସେ ସମୟରେ କ'ଣ ଅଫିସରୁ ଆସିକି ଘରେ ପହଞ୍ଚିଲେ। ଗଙ୍ଗାଧର ବାପାଙ୍କ ପାଖକୁ ଦୌଡ଼ିଗଲା ଓ କହିଲା, "ବାପା, କାଲି ହୋଲି, ତୁମେ ମୋ ପାଇଁ କ'ଣ ଆଣିଛ?" ଗଙ୍ଗାଧର ବାପାଙ୍କ ପାଖକୁ ଦୌଡ଼ି ଯାଇ କ'ଣ କହିଲା? "ବାପା, ତୁମେ ମୋ ପାଇଁ କ'ଣ ଆଣିଛ?" ବୋଲି ଯାଇକି ପଚାରିଲା। ପଚାରିବାରୁ ବାପା କହିଲେ, "ଦେଖୁନୁ, ତୋ ପାଇଁ ମୁଁ କେତେ ପ୍ରକାରର ରଙ୍ଗ ଆଣିଛି।" ବାପା କ'ଣ କହିଲେ ନା, "ମୁଁ ତୋ ପାଇଁ କେତେ ପ୍ରକାରର ରଙ୍ଗ ଆଣିଛି" ବୋଲି କହିଲେ। ଗଙ୍ଗାଧର ଖୁସିରେ ରଙ୍ଗ ପୁଡ଼ିଆକୁ ଗୋଟି ଗୋଟି କରି ଦେଖିଲା। ଗଙ୍ଗାଧର ଖୁସିରେ କ'ଣ କଲା? ରଙ୍ଗ ପୁଡ଼ିଆକୁ ଗୋଟି ଗୋଟି କରି ଦେଖିଲା। ବାପା ତାର ହାତକୁ ଆଉ ଗୋଟିଏ ବ୍ୟାଗ୍ ବଢ଼ାଇ ଦେଲେ। ସେ ଗୋଟେ ବ୍ୟାଗ୍ରେ କ'ଣ ରଙ୍ଗ ପୁଡ଼ିଆ ସବୁ ଆଣିଥିଲେ, ସେ ସବୁ ଦେଖେଇଲେ। ସେ ସବୁ ଖୁସିରେ ରଙ୍ଗ ପୁଡ଼ିଆ ଗୁଡ଼ିକ ଗୋଟେ ଗୋଟେ ବାହାର କରିକି ଦେଖିଲା। ତାପରେ ବାପା କ'ଣ କଲେ ନା, ଆଉ ଗୋଟେ ବ୍ୟାଗ୍ ତା ହାତକୁ ବଢ଼ାଇ ଦେଲେ। ବ୍ୟାଗ୍ ଖୋଲି ସେ ଖୁସିରେ ନାଚି ଉଠିଲା। ଆଉ ଗୋଟେ ବ୍ୟାଗ୍ ଦେଖିକି ସେ ବହୁତ ଖୁସି ହେଇଗଲା। ଖୋଲିଲା, ସେ ଭିତରେ କ'ଣ ଅଛି ନା, ଦେଖିଲା ସେ ଭିତରେ ଭଳିକି ଭଳି ମିଠା, ପିଜୁଳି, କୋଳି ଓ କମଳା ଥିଲା। ତ ଗଙ୍ଗାଧରର ଭଉଣୀ ଗୋଟେ ଥିଲା। ତ ସେ ଭଉଣୀ ସେ ସମୟରେ ପାଖକୁ ଆସି, ଗଙ୍ଗାଧରର ଭଉଣୀ ନାଁ କ'ଣ ଥିଲା ନା, ସଂଘମିତ୍ରା। ସେ ଭଉଣୀର ନାଁ କ'ଣ ଥିଲା? ସଂଘମିତ୍ରା। ସେ ପାଖକୁ ଆସିଲା। ଦୁହେଁ ହୋଲି ଖେଳିବା ପାଇଁ ନିଜ ନିଜର ସାଙ୍ଗମାନଙ୍କୁ ଘରକୁ ଆସିବାକୁ ଫୋନ୍ କଲେ। ତା ଭଉଣୀ ତା ପାଖକୁ ଆସିଲା ଆଉ ସେ ବ୍ୟାଗ୍ରେ ଦେଖିଲେ ସବୁ ଭଳିକି ଭଳି ମିଠା, କମଳା, ପିଜୁଳି ଏସବୁ ଦେଖିଲେ। ଦେଖିବା ପରେ କ'ଣ ମନ ଖୁସି ହୋଇଗଲା ଦୁଇ ଜଣଙ୍କର। ତାପରେ ଦୁଇ ଜଣ କ'ଣ କଲେ ନା, ନିଜ ନିଜର ସାଙ୍ଗମାନଙ୍କୁ ଫୋନ୍ କରି କହିଲେ, ଆମ ଘରକୁ ହୋଲି ଖେଳିବାକୁ ଆସିବ ବୋଲି କହିଲେ। ତମମାନେ ସାଙ୍ଗମାନଙ୍କୁ କହୁଛ ନା ନାହିଁ, ଆମ ଘର ପାଖକୁ ଆସିବୁ, ହୋଲି ଖେଳିବା ବୋଲି କହୁଛ ନା ନାହିଁ? ସେମିତି ସେମାନେ ସେ ଦୁଇ ଜଣ ଭାଇ ଭଉଣୀ କ'ଣ କଲେ? ନିଜ ନିଜ ସାଙ୍ଗମାନଙ୍କ ପାଖକୁ ଫୋନ୍ କଲେ ଆଉ ଆମ ଘର ପାଖକୁ ଆସିବ, ହୋଲି ଖେଳିବା ବୋଲି କହିଲେ। ଦେଖ, ଏଇଠି ଚିତ୍ରରେ ଦେଇଛି, ସାଙ୍ଗମାନଙ୍କ ସହିତ ସେ ଦୁଇ ଜଣ ଭାଇ ଭଉଣୀ ହୋଲି ଖେଳିଛନ୍ତି। କ'ଣ କଲେ ନା, ଡାକିବାରୁ ଆସିଲେ। ହୋଲି ଦିନ ସାଙ୍ଗମାନେ ହୋଲି ଖେଳିବା ପାଇଁ ପିଚିକାରି ଧରି ଆସିଲେ। ହୋଲି ଦିନ ସାଙ୍ଗମାନେ କ'ଣ କଲେ? ହୋଲି ଖେଳିବା ପାଇଁ ପିଚିକାରି ଧରିକି ଆସିଲେ। ତମେମାନେ ପିଚିକାରି ଧରୁଛ ନା ନାହିଁ? ହୋଲି ଦିନ ପିଚିକାରିରେ ରଙ୍ଗ ପୂରେଇକି ହୋଲି ଖେଳୁଛ ନା ନାହିଁ? ସବୁ ସାଙ୍ଗମାନଙ୍କୁ ପିଚିକାରିରେ ରଙ୍ଗ ମାରୁଛ ନା ନାହିଁ? ଠିକ୍ ସେମିତି ସେମାନେ ପିଚିକାରି ସବୁ ଧରିକି ଆସିଲେ। ପିଚକାରିରେ ରଙ୍ଗ ପୁରାଇଲେ। ଗଙ୍ଗାଧର ଓ ସଂଘମିତ୍ରାର ସାଙ୍ଗମାନେ ନିଜ ନିଜକୁ ରଙ୍ଗ ମାରି ଖେଳିଲେ। ଗଙ୍ଗାଧର ଓ ସଂଘମିତ୍ରାର ସାଙ୍ଗମାନେ କ'ଣ କଲେ? ନିଜ ନିଜକୁ ରଙ୍ଗ ମାରି ଖେଳିଲେ। ସବୁ ସାଙ୍ଗମାନଙ୍କ ସହିତ କ'ଣ ପରସ୍ପର ସହିତ ରଙ୍ଗ ମାରିକି ହୋଲି ଖେଳିଲେ। ସେତିକି ବେଳେ କ'ଣ କଲା ନା, ସଂଘମିତ୍ରା ଦର୍ପଣଟିଏ ଧରିକି ଆସିଲା। ସମସ୍ତେ ହୋଲି ରଙ୍ଗ ଖେଳିଛନ୍ତି। ନିଜ ନିଜ ମୁହଁରେ କ'ଣ ଲାଗିଛି? ବିଭିନ୍ନ ରଙ୍ଗର ହୋଲି ଲାଗିଛି। ତ ସେ ସମୟରେ କ'ଣ କଲା ନା, ସଂଘମିତ୍ରା ଦର୍ପଣଟିଏ ଧରିକି ସେ ଜାଗାକୁ ଆସିଲେ। ସଭିଏଁ ଦର୍ପଣରେ ନିଜ ନିଜ ଚେହେରା ଦେଖି ହସି ଗଡ଼ିଗଲେ। କ'ଣ କଲେ? ସମସ୍ତେ ନିଜ ନିଜ ଚେହେରାକୁ ସେ ଦର୍ପଣରେ ଦେଖିଲେ ଆଉ ହସିଲେ। ତାପରେ କ'ଣ କଲେ ନା, ହୋଲି ଖେଳ ସାରି ସଭିଏଁ ଗାଧୋଇଲେ। ହୋଲି ଖେଳ ସାରି ସମସ୍ତେ ଗାଧୋଉଛ ନା ନାହିଁ? ସେମାନେ ମଧ୍ୟ ହୋଲି ଖେଳି ସାରି ସମସ୍ତେ ଗାଧୋଇଲେ। ଗାଧୋଇ ସାରିବା ପରେ ମା ପୁରୀ ତରକାରୀ, ଲଡ଼ୁ, ମିଠା ଓ ପିଜୁଳି ଖାଇବାକୁ ଦେଲେ। ସାଙ୍ଗମାନେ ଖୁସିରେ ଖାଇସାରି ଘରକୁ ଫେରିଗଲେ। ହୋଲି ଖେଳି ସାରିବା ପରେ ସମସ୍ତେ ଗାଧୋଇଲେ। ଗାଧୋଇ ସାରିବା ପରେ ତାଙ୍କ ମା ଭଳିକି ଭଳି ଜିନିଷ ତିଆରି କରିଥିଲେ, ଯେମିତିକି ପୁରୀ ତରକାରୀ, ଲଡ଼ୁ, ମିଠା, ଏସବୁ ସେମାନଙ୍କୁ ଖାଇବାକୁ ଦେଲେ। ଖାଇସାରିବା ପରେ ସେମାନେ ମନ ଖୁସିରେ ଯେ ଯାହା ଘରକୁ ଫେରିଗଲେ। ଏଇଭଳି ଭାବରେ ତୁମେମାନେ ହୋଲିକୁ ମଜା କରୁଛ ନା ନାହିଁ? ନା ନାହିଁ? ଠିକ୍ ସେମିତି ସେମାନେ ମଧ୍ୟ ହୋଲିକୁ ମଜା କଲେ ଆଉ ହୋଲିକୁ ମଜା କରିକି ଖାଇ ପିଇ ସାରିକି ଯିଏ ଯାହା ଘରକୁ ଫେରିଗଲେ। ଏବେ ପଢ଼ିଲେ ଆମେ କ'ଣ? ହୋଲିର ମଜା ପାଠଟି ପଢ଼ିଲେ। ଏ ପାଠଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଆଉ ଲାଇକ୍ କରିବା। ଜୟ ଜଗନ୍ନାଥ।